ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଯେ ଏଇଟା ସେକେଣ୍ଡ ଲହରୀରେ ଚାଲିଛି, ଏଇଟା ଦ୍ରୁତ ଗତିରେ ବି ବୃଦ୍ଧି ପାଉଛି, ଏଥିରେ କି ସମୟ ଆପଣ ଦେଖୁଛନ୍ତି ଆମେ ଦେଖୁଛୁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍ଥିତି ଆଗରେ ଟିକେ ଖରାପ ଅଛି, କିନ୍ତୁ ଆମର ସ୍ଥିତିଟାକୁ ଆପଣ ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରନ୍ତୁ, ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳା, ସେ ଅନୁସାରେ ଦେଖନ୍ତୁ ଯେ ଆମର ଟୋଟାଲ ନମ୍ବର ଅଫ୍ କେସେସ୍ କେତେ ହେଉଛି, ମହାରାଷ୍ଟ୍ରରେ କେତେ ହେଉଛି, କର୍ଣ୍ଣାଟକରେ କେତେ ହେଉଛି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ପୋଜିସନ କହିବି, ତା ଅର୍ଥ ନୁହେଁ ଯେ ଆମେ ଢିଲା ହୋଇଯିବା, ଆମେ ଭବିଷ୍ୟତ ପାଇଁ ବି ପ୍ରସ୍ତୁତ ରହିବା, କାରଣ ଆଗକୁ ବି ବଢ଼ିପାରେ। ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ବି ବିଦେଶରେ ମାନେ ଯେଉଁଟାକି ୟୁକେରେ ଷ୍ଟଡି ହୋଇଥିଲା ସେଇଟା ପ୍ରାୟ ପିକ୍ ନେବାକୁ 6 ମାସ ଲାଗିଥିଲା, କିନ୍ତୁ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଡିସେମ୍ବର 26 ଆରମ୍ଭ ହୋଇକି ଜାନୁଆରୀ 8 ପିକ୍ ହେଲା। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆମର ଟ୍ରାନ୍ସମିସିବିଲିଟି ବେଶୀ ହେଉଛି, ବେଶୀ ନମ୍ବର ଅଫ୍ ଲୋକ ଆଫେକ୍ଟେଡ଼ ହେଉଛନ୍ତି, କିନ୍ତୁ ସେହି ତୁଳନାରେ ମୃତ୍ୟୁହାର ଡେଫିନେଟଲି କମ୍ ରହୁଛି। ଏପର୍ଯ୍ୟନ୍ତ ବି ଭାରତରେ ଯେଉଁଟା ଦେଖାଯାଇଛି ପ୍ରଥମ ପର୍ଯ୍ୟାୟରେ ଯେଉଁ ଷ୍ଟ୍ରେନ୍ ଥିଲା ସେଇଟା ମ୍ୟାକ୍ସିମମ୍ ଅଛନ୍ତି, କାଁ ଭା ଅନ୍ୟାନ୍ୟ ଷ୍ଟ୍ରେନ୍ କେ ଷ୍ଟ୍ରେନ୍ସ ହେଉ ବା ସାଉଥ୍ ଆଫ୍ରିକାନ୍ ଷ୍ଟ୍ରେନ୍ ହେଉ କିମ୍ବା ବ୍ରାଜିଲିଆନ୍ ଷ୍ଟ୍ରେନ୍ ହେଉ, ସେଗୁଡ଼ିକ ଡିଟେକ୍ଟ ହୋଇଛି। ସେଇଟା ହେଇନି ବୋଲି ମୁଁ କହିବିନି, କିନ୍ତୁ ସାଧାରଣ ଷ୍ଟ୍ରେନ୍ ତୁଳନାରେ ଏମାନଙ୍କର ସଂଖ୍ୟା ନଗଣ୍ୟ। ଆଜ୍ଞା, ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତିଦିନ ଟେଲିଫୋନ୍ ଦ୍ୱାରା ସେମାନଙ୍କ ସହିତ କଣ୍ଟାକ୍ଟ କରାଯିବ। ସେମିତି ଜନସାଧାରଣ ବୁଝିବା ଉଚିତ ଯେ ସେମାନେ ବି ତାଙ୍କ ତରଫରୁ ସରକାରଙ୍କୁ ବା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସେ ବି ତାଙ୍କର ନିଜର ସ୍ୱାସ୍ଥ୍ୟ ବିଷୟରେ ଜଣାଇବା ଉଚିତ।